ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଲିଜା, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଏବେ ଟାଇମ୍ ପାଖାପାଖି 12ଟା ହେଇଗଲାଣି, ତ ମୁଁ ବ୍ଲଗ୍ଟି ଷ୍ଟାର୍ଟ କଲି। ଝିଅ ଯେହେତୁ ଦେଖନ୍ତୁ ଶୋଇଛି, ତ ମୁଁ ଆହୁରି ଚାଲନ୍ତୁ, ଏବେ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଏପଟେ ତ ପୁନେରେ ତ ବହୁତ ଖରା ହେଇଛି, ଯେମିତି ଲାଗୁଛି 45 ଡିଗ୍ରୀ ପାଖାପାଖି ଖରା। ଆପଣ ସେପଟେ ଖରା ହେଇଛି ନା, ମୋତେ ନିହାତି କହିବେ। ଆଉ ଗରମ ତ ଏମିତି କରୁଛି ନା, ରହିବା ବି ମୁସ୍କିଲ ହେଇଯାଉଛି। ଏସି, କୁଲର୍ କିଛି କାମ ଦେଉନି। ଖାଲି ପାଣି ପିଇବି ପେଟ ଫୁଲ୍ କରିବା କଥା, ବାସ୍। ଖାଇବାର ତ ନାଁ ଗନ୍ଧ ହିଁ ନାହିଁ। ତ ଖାଲି ତ ଶୋଷ ଲାଗୁଛି। ମୁଁ ଦେଖାଉଛି ଆପଣଙ୍କୁ କେମିତି ଖରା ହେଇଛି। ଖରା ହେଇଛି ଆଉ ବାହାରକୁ ତ ଯିବାକୁ ମାନେ ଡର ହିଁ ଲାଗୁଛି, ଯେମିତି ତାତି, ଯେମିତି ମୁହଁ ଯେମିତି ପୋଡ଼ି ହେଇଯିବ ପୁରା। ଆଉ ସେଠି ଗୋଟେ ଉପରେ ଗୋଟେ କ'ଣ ଗୋଟେ ଏମିତି କାମ ଚାଲିଛି ବୋଧେ, ଆଉ ଗୋଟେ ନୂଆ ବିଲ୍ଡିଂ ହେଉଛନ୍ତି ଦେଖନ୍ତୁ। ଆଉ ଗୋଟେ ବିଲ୍ଡିଂ ପ୍ରାୟ ହେବ, ସେଥିପାଇଁ ସେଟା ଗୋଟେ, ତାକୁ କ'ଣ କହନ୍ତି ମୁଁ ଜାଣିନି। ତ ଦେଖାଯାଏ ତ ରାତିରେ ତାର ଲାଇଟ୍ ଜଳୁଥାଏ। ତ ସେଠି ଏମିତି କାମ ଚାଲିଛି ବୋଧେ। ଆଉ ଆମର ସୋସାଇଟିରେ କାଲି ଆମ୍ବେଦକର ଜୟନ୍ତୀ। ଆମର ଯେମିତି ଓଡ଼ିଶାରେ ପଣା ସଂକ୍ରାନ୍ତି ଆମେ ପାଳନ କରୁ, ତାଙ୍କର କ'ଣ ଆମ୍ବେଦକର ଜୟନ୍ତୀ କାଲି ଥାଏ ନା, ସେମାନେ ମହାରାଷ୍ଟ୍ର ମାନେ ପାଳନ କରନ୍ତି। କାଲି ରାତିରେ ପୁରା ନାଚ ବାଚ ପୁରା ହେଇକି ପୁରା ଥିଲେ କାଲି ସୋସାଇଟିରୁ ରାତି 11ଟା 12ଟା ଯାଏଁ। ଆଉ ଶୋଇ ହେଉନଥିଲା, ଦିନ ସାରା କେଁ କାଁ କେଁ କାଁ ଚାଲିଥିଲା ଆଉ ବିରକ୍ତି ଲାଗୁଥିଲା। କିନ୍ତୁ କ'ଣ କରୁ, ଯେହେତୁ ତାଙ୍କର ଗୋଟେ ପର୍ବ, ସେମାନେ ବି ଖୁସି କରୁଛନ୍ତି। ଆମେ ଯେମିତି ପଣା ସଂକ୍ରାନ୍ତି ମନାଉଥିଲୁ, ସେମାନେ ତାଙ୍କର ଆମ୍ବେଦକର ଜୟନ୍ତୀ ମନାଉଥିଲେ। ରାତିରେ ପୁରା ଧୁମଧାମ ନାଚ ଗୀତ ହେଇକି, ଖିଆ ପିଆ ହେଇକି ପୁରା ମସ୍ତ ବବାଲ ତାଙ୍କର ଚାଲିଥିଲା। ଆଉ 11ଟା ପରେ ତ ଚାଲିଥିଲା, ଗୀତ ଫୀତ ବନ୍ଦ ହେଲା ପରେ ଯାଇକି ଆମେ କାଲି ଶୋଇଛୁ। ତାପରେ ଆଜି ତାର ସକାଳୁ ଉଠି କ'ଣ କାମ ଦାମ ଟିକେ କରିଦେଇ, ସେ ଯେହେତୁ ଶୋଇପଡ଼ିଛି, ତ ମୋ ହଜବେଣ୍ଡ ଆଉ ମୋ ଶାଶୁ ଟିକେ ବାହାରକୁ ଯାଇଛନ୍ତି ମାର୍କେଟ, ତାଙ୍କର କ'ଣ କାମ ଫାମ ଅଛି। ଆସିଲେ ତାଙ୍କୁ ପଚାରିଲି ରୋଷେଇ କରିବି କି ନାହିଁ। ସେ ତାର କହିଲେ, ମୁଁ 12:30 ପାଖାପାଖି କହିବି ରୋଷେଇ କରିବି ନାହିଁ, ନହେଲେ ଆମେ ବାହାର ଖାଇଦେବୁ, ତୁମେ ତ ଯାହା କରିକି ତୁମେ ଖାଇଦେବ। ମୁଁ କହିଲି, ହଉ ଠିକ୍ ଅଛି, ଦେଖିବା। ତାଙ୍କ ଫୋନ୍କୁ ୱେଟ୍ କରିଛି, ଫୋନ୍ ଆସିଲେ ଯାହା କରିବା। ତାଙ୍କ ଫୋନ୍ ଆସିଲା, ତାଙ୍କ ସାଙ୍ଗ କ'ଣ ଗ୍ୟାସ୍ କେମିତି ମାରୁଛନ୍ତି। ମୁଁ ଯାଉଛି ଦେବା ପାଇଁ। ସେ ଆସୁଛନ୍ତି, ଉପରୁ ଉଠେଇକି ତଳକୁ ଫିଙ୍ଗିଦେବେ, ନେଇକି ଯିବ। ତାହେଲେ ଦେଖିବା କ'ଣ। ଦେଇକି ପଳେଇ ଆସିଲି। ସିଡ଼ି ଚଢ଼ି ଚଢ଼ି ବ୍ୟାଣ୍ଡ ବାଜିଯାଉଛି। ବହୁତ ଫ୍ଲୋର୍ ନା, ଟିକେ ଲିଫ୍ଟ ସିଷ୍ଟମ୍ ନାହିଁ ବାବା ଏ ବିଲ୍ଡିଂରେ। ତ ସିଡ଼ି ଚଢ଼ିକି ଥକିଛି। ସେ ତାର ଶୋଇଛି। ପୁଣି ଏ ଖରାରେ ବାବା ସେ କେମିତି ମାରୁଛନ୍ତି କ'ଣ ଗ୍ୟାସ୍ ବୁକ୍ କରିବା ପାଇଁ ଯିବା ପାଇଁ। ଫୋନ୍ ଆସିଲା, କହିଲେ ରାନ୍ଧିଦିଅ, ଆମ କାମ ଜଲ୍ଦି ସରିଗଲାଣି। କ'ଣ କାମ, ମୁଁ ଏଇଟା ଆଗକୁ କେବେ କହିବି ଆପଣ, ସେଇଟା ସରପ୍ରାଇଜ୍ ଅଛି। ତ ଏବେ ରାନ୍ଧା ରୁନ୍ଧି କରିବା। ଛୁଆ ଝିଅ ବି ଏଠି ଉଠେଇଥିଲା, ତାକୁ ଗଧେଇ ପଧେଇ ବସି ଦେଇଛି। ନାନୀ, ତାକୁ ଥଣ୍ଡା ହେଇଯାଇଛି। ମାମା ସେ ହାଇ, ତାକୁ ଥଣ୍ଡା ହେଇଯାଇଛି, ଟିକେ ଗଧେଇ ଗଧା ଦେଲି। ଥଣ୍ଡାରେ କୁଲରରେ ଶୋଇଥିଲେ ନା, ଥଣ୍ଡା ହେଇଯାଇଛି। ଏବେ ମୁଁ ଯାଉଛି ଭାତ ଟିକେ ରାନ୍ଧିବି। ଆଉ କ'ଣ ଦେଖିବା, ଡାଲି ସୋୟାବିନ୍ ଫୋୟାବିନ୍ କରିଦେବା। ଚାଲ ଚାଲନ୍ତୁ, ଏବେ ମୁଁ ଭାତ ବସେଇ ଦେଇଛି ଆଉ ସୋୟାବିନ୍ କରିଦେବି। ଆଉ ଦେଖିବା, ଡାଲି ଫାଲି କ'ଣ କରିଦେବି କରିଦେବି, ଆଉ କିଛି କରିବିନି। ଲେଟ୍ ତ ହେଇଗଲାଣି ଅଲରେଡ଼ି। ସେ ବି ଆସୁଛନ୍ତି, ମୋତେ ଫୋନ୍ କଲେ। ଭାତ, ସୋୟାବିନ୍ ଆଳୁ ତରକାରୀ, ଡାଲି କରିଦେବି ଆଉ ବାସ୍, ସରିଲା। ଆଉ ଚାଲ ଦେଖିବା ତାପରେ କ'ଣ ହେଉଛି। ଆଉ ଆସିଗଲେ। କେତେ ଖରା ହେଇଛି? ତ ଏଠି ମୁଁ ରାତି ପାଇଁ ରୁଟି ଆଉ ଆମର ପୋଟଳ ଆଳୁ ଭଜା ଭାଜି ଦେଇଛି। ଭିଡ଼ିଓଟି ଏଇଠି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।